ସ୍ୱର୍ଣ୍ଣିମ ବିଜୟ ବର୍ଷ 2021 ମସିହା 1971 ଭାରତ ପାକ୍ ଯୁଦ୍ଧର ବୀରତ୍ୱକୁ ସ୍ମରଣ କରୁଛି ଦେଶ। କୋଣ ଅନୁକୋଣରେ ପାଳନ କରୁଛି ବିଜୟ ଉତ୍ସବ। ଭାରତ ସଶସ୍ତ୍ର ବାହିନୀର ବଳିଦାନ ସନ୍ଦେଶକୁ ସମଗ୍ର ଦେଶବାସୀଙ୍କ ନିକଟରେ ପହଞ୍ଚାଇବାର ଲକ୍ଷ୍ୟ। ଦେଶର ଚାରିଗୋଟି ଦିଗକୁ ଏହି ଜ୍ୟୋତି ପ୍ରେରଣ କରାଯାଇଛି। ଏହି କ୍ରମରେ ଅକ୍ଟୋବର 20ରୁ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଦକ୍ଷିଣାଞ୍ଚଳ ଜ୍ୟୋତି ଯାତ୍ରା ପରିକ୍ରମା କରିବ। ଏହି କ୍ରମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ସ୍ଥିତ ରାମଚନ୍ଦ୍ର ମର୍ଦରାଜ ବିଜ୍ଞାନ ମହାବିଦ୍ୟାଳୟରେ ମଧ୍ୟ ଏହି ଉତ୍ସବ ପାଳନ ହୋଇଛି। 71 ମସିହା 16 ଡିସେମ୍ବରକୁ ଭାରତ ପାକିସ୍ତାନ ଉପରେ ବିଜୟ ପାଇଥିଲା। ସେହି ଯୋଦ୍ଧାମାନଙ୍କର ଯେଉଁ ଅଦମ୍ୟ ସାହସ ଥିଲା ତାକୁ ମନେ ପକାଇବାକୁ ଅବିସ୍ମରଣୀୟ କରି ରଖିବାକୁ, କାହିଁକିନା ବହୁତ ଲୋକ ଆମ ଭିତରେ ଥିବେ ଯେଉଁମାନେ କି ସେତେବେଳେ ଜନ୍ମ ବି ହୋଇନଥିବେ। ତେଣୁ ଆମର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ବିଜୟ ମଶାଲ ଯେଉଁ ଅଛି ସେଇଟା ନ୍ୟାସନାଲ୍ ୱାର୍ ମେମୋରିଆଲରୁ ଦିଲ୍ଲୀରୁ ବାହାରୁଛି ଏବଂ ଦେଶ ସାରା 16 ଡିସେମ୍ବର 1920ରୁ ଏଇଟା ଆରମ୍ଭ ହୋଇଛି ଏବଂ 16 ଡିସେମ୍ବର 2021ରେ ଏଇଟା ସରିବ। ତେଣୁ ଏ ବର୍ଷେ କାଳ ଏଇଟା ବିଭିନ୍ନ ସ୍କୁଲ କଲେଜ ଡିଫେନ୍ସ ୟୁନିଟ୍ସ NCC ୟୁନିଟ୍ସ ଯିବ। ଦିସ୍ ଡେ ଇଜ୍ ରିଅଲି ଭେରି ସ୍ପେସିଆଲ କାରଣ ଏଇଟା ହେଉଛି ଗୋଟେ ବଡ଼ ବହୁତ ବଡ଼ ସଫଳତା ଆମ ଭାରତ ପାଇଁ ଏବଂ 50 ବର୍ଷ ତଳେ ଯେମିତି ଭାରତ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ କରିକି ବିଜୟ ହାସଲ କରିଥିଲା ସେଥିପାଇଁ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ। ଭାରତୀୟ ନୌସେନା ଓ ସମର ଶିକ୍ଷାର୍ଥୀ ବାହିନୀର ସହଯୋଗରେ ଏହାର ଆୟୋଜନ କରାଯାଇଛି। ନୌସେନା ଦ୍ୱାରା ଚିଲିକା ନୌସେନା ବେସ୍ରୁ ମଶାଲକୁ ଅଣାଯାଇଥିଲା। ମଶାଲ କଲେଜ ପ୍ରାଙ୍ଗଣରେ ପହଞ୍ଚିବା ପରେ ଅତିଥିମାନେ ବିଜୟ ମହୋତ୍ସବ ବିଷୟରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶପ୍ରେମ ବୋଧ ସଙ୍ଗୀତ ଓ ଉପସ୍ଥିତ ସମସ୍ତଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଜାତୀୟ ସମର ଶିକ୍ଷାର୍ଥୀଙ୍କ ଦ୍ୱାରା ଦେଶାତ୍ମବୋଧକ ନାଚ ପ୍ରଦର୍ଶିତ ହୋଇଥିଲା। ଭାରତ ପାକିସ୍ତାନ ଯୁଦ୍ଧ ଉପରେ ନିର୍ମିତ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଇଥିଲା। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସ୍ୱର୍ଣ୍ଣିମ ବିଜୟ ବର୍ଷ ଆଜାଦ ମହୋତ୍ସବ ଆଜି ଆମ କଲେଜରେ ହୋଇଥିବା ଯୋଗୁଁ ମୁଁ ଆଜି ଗର୍ବିତ। ମୋ ଛାତ୍ରମାନେ ଆଜି ଗର୍ବିତ, ମୋର ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଆଜି ଗର୍ବିତ, ସମସ୍ତ ଖଲିକୋଟବାସୀ ଆଜି ଗର୍ବିତ, ଯେହେତୁକି ଆମେ ଆଜି ସୁବର୍ଣ୍ଣ ସୁଯୋଗ ପାଇଛୁ ଭିକ୍ଟୋରି ଫ୍ଲେମ୍କୁ ଅନର୍ କରିବା। ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କ ମନରେ ଦେଶଭକ୍ତି ଜାଗ୍ରତ ହୋଇପାରିବ। ଦେଶ ପ୍ରତି ସେମାନଙ୍କ କର୍ତ୍ତବ୍ୟ ସମ୍ବନ୍ଧରେ ସେମାନେ ସଚେତନ ହୋଇପାରିବେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।